ଦିଅ। ତମେ ମାନେ ଯାହା କହିଲ, ତମମାନଙ୍କ ଖୁସି ପାଇଁ ମୁଁ ସେଇଆ କଲି। କିନ୍ତୁ ଏଥର ମୁଁ ଯାହା କହିବି ତମେ ମାନେ ଶୁଣିବାକୁ ବାଧ୍ୟ। ଆରେ ମା, ତୋର ଆମେ କେବେ ହେଲେ ଅନିଷ୍ଟ ଚିନ୍ତା କରିନୁ ଲୋ ମା। କୋଉ ବାପା ମା ଚାହେଁନି ତା ପିଲାର ଅନିଷ୍ଟ ହଉ? ଅଭାବ କ'ଣ ମୁଁ ଜାଣିଛି ଲୋ ମା। ଅଭାବକୁ ସାମ୍ନା କରି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ସେମିତି ତୁ ଏ ଅଭାବରେ କେବେ ପଡ଼ନି, ଆମେ ଏ ଜିନିଷ ଚାହୁଁନୁ ଲୋ ମା। ସେ ତତେ ଜମା ଖୁସିରେ ରଖିପାରିବନି ଲୋ ମା। ସେ ତାର ନିଜର କୋଉଠି ଠିକଣା ନାହିଁ, ତତେ ସେ ନେଇ କୋଉଠି ରଖିବ? କୋଉଠି କେମିତି ରହିବୁ ତା ପାଖରେ ତୁ? କାଲି କ'ଣ ହବ ତମେ ମାନେ ଜାଣିଛ? ସମୟ ନେଇ କାହାକୁ କୋଉଠି ପହଞ୍ଚେଇବ ସେ କଥା କେହି ବି ଜାଣିନାହାନ୍ତି। ଯଦି ଜାଣିନାହାନ୍ତି, ତାହେଲେ ଜାଣିନଥିବା କଥାକୁ ଅନ୍ଧ ଭାବରେ ମୁଁ କେମିତି ବିଶ୍ୱାସ କରିଯିବି? ତୋର ଅଭାବ କ'ଣ ସେଟା ଆମେ ଆଜି ପର୍ଯ୍ୟନ୍ତ ତତେ ଜଣେଇବାକୁ ଦେଇନୁ। ତୁ ନ ମାଗିବା ଆଗରୁ ଆମେ ତତେ ସବୁ ଜିନିଷ ଯୋଗେଇ ଦେଇଛୁ, ବୁଝିଲୁ? ସବୁ ବାପା ମା ଯାହା କରନ୍ତି ତମେ ମାନେ ସେଇଆ କରିଛ। ତାଠୁ ଅଧିକ କ'ଣ କରିଛ ଯେ? ସେଥିପାଇଁ ତ ତମେ ମାନେ ଯାହା କହିଲ ମୁଁ ସେଇଆ କହିଦେଇକି ଆସିଲି, ଆଉ ସବୁଦିନ ପାଇଁ ଛାଡ଼ି ଦେଇକି ଆସିଛି। ତୁ ଆମକୁ ଭୁଲ ବୁଝୁଛୁ ଲୋ ମା। ତାହେଲେ ଠିକ କୋଉଟା କୁହ? ଶୁଣ, ରାୟବାବୁଙ୍କ ପୁଅ ସାଗର ସାଥିରେ ଆମେ ତୋର ବାହାଘର ଠିକ କରିଛୁ। ସେ ଭୁବନେଶ୍ୱର ସଦର ଥାନାରେ ଆଇଆଇସି ଅଛି। ଗୋଟେ ବୋଲି ପୁଅ, ବହୁତ ଭଲ ପିଲା। ସେ ଗୋଟେ ପୁଅ ହଉ କି ଯାହା ହଉ, ତମେ ମାନେ ଯାହା କହିଲ ମୁଁ ସେଇଆ କଲି। କିନ୍ତୁ ଏଥର ତମମାନଙ୍କୁ ମୋ କଥା ଶୁଣିବାକୁ ପଡ଼ିବ। ଆଜିଠାରୁ ତମେ ମାନେ ମତେ ମ୍ୟାରେଜ କଥା କହିବନି। ଯଦି କହିବ ତାହେଲେ ଭୁଲିଯିବ ଯେ ତମର ଗୋଟିଏ ଝିଅ ଥିଲା ବୋଲି। ଆଜିଠାରୁ ମୁଁ କୋରାପୁଟ ଯାଉଛି, ଆଉ ସବୁଦିନ ପାଇଁ ଯାଉଛି। ତମମାନଙ୍କର ଯଦି ଯିବାର ଇଚ୍ଛା ଅଛି ମୋ ସହିତ ଚାଲ, ବାକି ନହେଲେ ତମ ଇଚ୍ଛା।